ବିକଶିତ ହେଉନଥାଏ, ଯେତେ ପଇସା ଖର୍ଚ୍ଚ କଲେ ବି ଆପଣଙ୍କ ପିଲା ପାଠରେ ମନ ଦେଉନାହିଁ କି ତାର ମେଣ୍ଟାଲ ବୁଦ୍ଧି ବିକଶିତ ହେଉନି, ପାଗଳାମି ପରି ହେଉଛି, ତେବେ ମହା ଉପାୟଟେ କରନ୍ତୁ। ଯେକୌଣସି ବୁଧବାର ଦିନ ଏକ ସବୁଜ ବସ୍ତ୍ର, ଭଲ ବସ୍ତ୍ର, ଭଲ ଲୁଗା ଆପଣ କିଣନ୍ତୁ, ଶାଢ଼ୀ କିଣନ୍ତୁ, ସବୁଜ ରଙ୍ଗର ଶାଢ଼ୀ। ଆପଣ ଯାହାକୁ କିନ୍ନର ବୋଲି କହୁଛନ୍ତି, ହିଞ୍ଜଡ଼ା, ତାଙ୍କୁ ଆପଣ ଘରକୁ ଡାକନ୍ତୁ, ନିମନ୍ତ୍ରଣ କରନ୍ତୁ, ତାଙ୍କର ପାଦ ଧୋଇ ଦିଅନ୍ତୁ ଏବଂ ଗୋଟେ ଗିନାରେ ତାଙ୍କ ବୁଢ଼ା ଆଙ୍ଗୁଠିର ପାଦ ଧୌତର ପାଣିକୁ ଆପଣ ପିଲାଙ୍କୁ ଦିଅନ୍ତୁ ପିଇବା ପାଇଁ। ଏବଂ ହିଞ୍ଜଡ଼ାକୁ ଚନ୍ଦନ ସିନ୍ଦୁର ଦେଇ ପୂଜା କରନ୍ତୁ। ହିଞ୍ଜଡ଼ା ପାଖରେ ନିଜ ପୁଅକୁ ଛାଡ଼ି ଦିଅନ୍ତୁ, ମନ କଥା କହିଦିଅନ୍ତୁ ଏବଂ ହିଞ୍ଜଡ଼ାକୁ ଏ ସବୁଜ ରଙ୍ଗର ଶାଢ଼ୀଟେ ପିନ୍ଧେଇ ଦିଅନ୍ତୁ ଏବଂ ଖାଇବାକୁ ଦିଅନ୍ତୁ, ଦକ୍ଷିଣା ଦିଅନ୍ତୁ। ଦେଖିବେ ତାପରେ ଆପଣଙ୍କ ପିଲାକୁ ହିଞ୍ଜଡ଼ା ବା କିନ୍ନର ଯେଉଁ ଆଶୀର୍ବାଦ ଦବ, ସେ ଆଶୀର୍ବାଦ ଆପଣଙ୍କ ପିଲା ପାଇଁ କେତେ କାମ ଦବ, ଆପଣଙ୍କ ପିଲାର ବୁଦ୍ଧି ବିକଶିତ ହବ। ତେବେ ଆଉ ଗୋଟେ ମହା ଉପାୟ କରିବେ। ସବୁଜ ରଙ୍ଗ ବୋତଲରେ ଆପଣ ଗଙ୍ଗା ଜଳ ଭର୍ତ୍ତି କରିକିରି, ମନେ ରଖିବେ, ସବୁଜ ରଙ୍ଗ ବୋତଲ, ତା ଦେହରେ ଆପଣ ଗଙ୍ଗା ଜଳ ଭର୍ତ୍ତି କରି ବୁଧବାର ଦିନ ଅଶ୍ୱସ୍ଥ ମୂଳରେ ଆପଣ ଯଦି ଅଶ୍ୱସ୍ଥ ମୂଳର ଉତ୍ତର ପାଖରେ ଆପଣ ଗୋଟେ ଗାତ କରିକିନି ସେଇ ଗଙ୍ଗା ଜଳକୁ ଢାଳି ଦେବେ। ଏମିତି ଆପଣ 6 7 ବାର କରନ୍ତୁ, 6 7 ଥର କରନ୍ତୁ ବୁଧବାର ଦିନ। ଦେଖିବେ ଆପଣଙ୍କ ପିଲାର ବୁଦ୍ଧି ବିକଶିତ ହବ। ଆପଣଙ୍କ ପିଲା ପାଗଳାମି ହଉଥିଲେ ଆପଣଙ୍କ ପିଲା ଠିକ ହେଇଯିବ। ମହାପ୍ରଭୁ ଲକ୍ଷ୍ମୀ ନରସିଂହ ଦେବ ଆପଣଙ୍କ ପିଲାକୁ କୃପା କରିବେ। ମନେ ରଖିବେ ମା ବାପା ମାନେ, ଏ ସମସ୍ତ ପ୍ରକ୍ରିୟା କରୁଥିଲା ବେଳେ ଆପଣ ଲକ୍ଷ୍ମୀ ନୃସିଂହଙ୍କ କଥା ଭୁଲିବେନି। ଲକ୍ଷ୍ମୀ ନୃସିଂହଙ୍କୁ ଧ୍ୟାନ କରୁଥିବେ, ଲକ୍ଷ୍ମୀ ନୃସିଂହଙ୍କ ମନ୍ତ୍ର ଜପନ କରୁଥିବେ ଭକ୍ତିର ସହିତ। ଆମେ କହିଦେଲୁ ଆପଣ ସେମିତି କରନ୍ତୁ ନାଇଁ, ଭକ୍ତି ରହିବ, ଭକ୍ତି ସହିତ ଏ ଉପଚାର କରନ୍ତୁ, ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହବ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ସମୟ ହେଇଯାଇଛି। ବାଣୀକୁ ବିଶ୍ରାମ ଦଉଛୁ। ଦୁଇବାର ଭଗବାନଙ୍କର ଅମୃତ ନାମ ନେଇ ଆଜିର ଦରବାରରୁ ବିଦାୟ ନେଉଛୁ।